ମୋ ରାଜାରାଣୀ ସତପଥୀ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ ଆଜି ଆମେ ପରିଚୟ ଶ୍ରେଣୀର ଆମ ଛବି ବହିରୁ ଅବନପଦ ପଢ଼ିବାର ଶିଖିବା। ପୃଷ୍ଠ ନମ୍ବର 27। ପୃଷ୍ଠ ନମ୍ବର 27 ଦେଖ ପିଲାମାନେ, ପ୍ରଥମେ କହିଲ କ'ଣ ଲେଖା ହେଇଛି? ଦିଗୌ। କ'ଣ ପିଲାମାନେ ଏଇଟା? ଦିଗୌ। ଏଇଟା କ'ଣ? ଦିଗୌ। ଏଇଟା ଠ। କ'ଣ? ଠ। କ'ଣ ଲେଖା ହେଇଛି? ଉଖଳ। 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 କଠଉ। କଠଉ। କ'ଣ ଲେଖା ହେଇଛି? କଠଉ। କଠଉ। ଆଠ। ଆଠ। ଉଠ। ଉଠ। ଠକ। ଠକ। ମଠ। ମଠ। ଅଠର। ଅଠର। ସତର। ସତର। ଗଠନ। ଗଠନ। ପଠନ। ପଠନ। ବର୍ତ୍ତମାନ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? ଠକ। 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 ଠଣ। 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 ସଅଳ। ସଅଳ। ଉଠ। ସଅଳ। ଉଠ। ନକର। ମଠ। କ'ଣ? ନକର। ମଠ। କଠଉ। କଠଉ। ଠକ। ଠକ। କଠଉ। ଠକ। ଠକ। ନକର। କଠଉ। ଠକ। ଠକ। ନକର। ପଣସ। ପଣସ। ଗଛର। ଗଛର। ପତର। ପତର। ଆଣ। ପଣସ ଗଛର ପତର ଆଣ। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଅକ୍ଷର ଗୁଡ଼ିକ କ'ଣ କହିଲ? କ'ଣ ଲେଖା ହେଇଛି? ଅଣ। କ'ଣ ଲେଖା ହେଇଛି? ଅଣ। ଆ। କ'ଣ? ଆ। ଏଇଟା ଡ। କ'ଣ? ଡ। ଏଇଟା କ'ଣ? ହସଉ। ଏଇଟା କ'ଣ? ହସଉ। ଏଇଟା ଦିଗଉ। ଏଇଟା କ'ଣ? ଦିଗଉ। ଏଇଟା ଠ। କ'ଣ ପିଲାମାନେ? ଠ। ପୁଣି ଥରେ ପଢ଼ିବା, ଦେଖ ବହି ସମସ୍ତେ। ଉଖଳ। କ'ଣ ଲେଖା ହେଇଛି? ଖଳ। କଠଉ। କଠଉ। ଆଠ। କ'ଣ? ଆଠ। ଏଇଟା ଉଠ। ଠକ। ଠକ। ମଠ। ମଠ। ଅଠର। ଅଠର। ସତର। ସତର। ଗଠନ। ଗଠନ। ପଠନ। ପଠନ। ଠକ। ଠକ। ଠଣ। ଠଣ। ସଅଳ। ଉଠ। ନକର। ମଠ। ସଅଳ। ଉଠ। ନକର। ମଠ। ପଠଉ। ଠକ। ଠକ। ନକର। ପଣସ। ଗଛର। ପତର। ଆଣ। ଏଇ ଅକ୍ଷର ଗୁଡ଼ିକ କହିଲ? ଅଣ। ଆ। ଡ। ହସଉ। ଦୀର୍ଘଉ। ଠ। ଏହିପରି ଭାବେ।